କଲେଜରେ ବଡ଼ ସ୍କାମ୍, ଭିତ୍ତିଭୂମି ବିକାଶ ପାଇଁ ଆସିଥିବା ଟଙ୍କା ଚଳୁ, ଅଧ୍ୟକ୍ଷଙ୍କ ଇସାରାରେ ଦୁର୍ନୀତି, ଶିକ୍ଷାଦାନ କମ୍ ହେଲେ ଦୁର୍ନୀତି ବେଶୀ, ହଜାରେ କି 2000 ନୁହେଁ, ସହଯୋଗୀଙ୍କ ସହ ମିଶି ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଦେଲେ କଲେଜ ଅଧ୍ୟକ୍ଷ। ଅନୁଗୁଳ ତଳମୂଳ ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟରୁ ମହାଦୁର୍ନୀତି ସାମ୍ନାକୁ ଆସିଛି। ମହାବିଦ୍ୟାଳୟର ବିଭିନ୍ନ କାର୍ଯ୍ୟ ପାଇଁ ସରକାରଙ୍କ ପକ୍ଷରୁ 50,47,704 ଟଙ୍କା ସମେତ ଭିତ୍ତିଭୂମିର ବିକାଶ ପାଇଁ 10,00,000 ଟଙ୍କା ଆସିଥିଲା, ହେଲେ ବିଭିନ୍ନ ଉପାୟରେ 8 ସହଯୋଗୀଙ୍କ ସହ 10,00,000 ଟଙ୍କା ଚଳୁ କରିଛନ୍ତି କଲେଜ ଅଧ୍ୟକ୍ଷ। ଏପରିକି ଖାତା ଦେଖା ନାଁରେ ଆସିଥିବା 24,497 ଟଙ୍କା ମଧ୍ୟ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଧରାପଡ଼ିଯିବା ପରେ ସଫେଇ ଦେଇଛନ୍ତି କଲେଜ ଅଧ୍ୟକ୍ଷ, ଚକ୍ରାନ୍ତ କରି ଫସା ଯାଉଥିବା ସେ ଅଭିଯୋଗ କରିଛନ୍ତି। ମୋତେ ନିନ୍ଦିତ କରିବା ପାଇଁ ଗୋଟେ ଅପଚେଷ୍ଟା କରାଯାଇଛି। ସତ୍ୟ ଏଧାରେ ଗୋଟିଏ, 10,00,000 ଟଙ୍କା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଆସିଥିଲା, ଯେଉଁଟା ଅନୋଇଙ୍ଗଲି ମୁଁ ଜାଣିପାରିଲି ନାହିଁ, ଏବଂ ଷ୍ଟାଫ୍ମାନଙ୍କୁ ଏରିଅର ଆକାରରେ ତାଙ୍କୁ ଦିଆଯାଇଥିଲା। ଗଭର୍ଣ୍ଣମେଣ୍ଟରୁ କିଛି ପାଇବାର ଥିଲା, ସରକାର ବି ପାର୍ଟ ପାର୍ଟ କିନି ଏରିଅର ଦିଅନ୍ତି, ତେଣୁ ସେଇଟା ଆମେ ଦେଇଦେଇଥିଲୁ। ଯେତେବେଳେ ଫର୍ଚୁନେଟଲି ପୁଣି ଜାଣିପାରିଲି, ଜୁଲାଇରେ ଯେତେବେଳେ ଜାଣିପାରିଲି, ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ଏଗେନ୍ ଇନଫର୍ମେସନ୍ ଦେଇ ଦିଆଗଲା, ତାଙ୍କୁ ନୋଟିସ୍ ଦେଇ ଦିଆଗଲା। ତ ସେମାନେ ସେ ଯାହା ପଇସା ରିସିଭ୍ କରିଥିଲେ ରିଫଣ୍ଡ କରିସାରିଲେଣି। ଦ୍ୟାଟ 10,00,000 ବର୍ତ୍ତମାନ ସୁଦ୍ଧା ରିକଭର୍ଡ, ଏବଂ ଯିଏ ରହିବେ ସେ ତାଙ୍କୁ ୟୁଟିଲାଇଜ୍ କରିବେ ଅର୍ ଗଭର୍ଣ୍ଣମେଣ୍ଟକୁ ରିଫଣ୍ଡ କରିବେ। ଗଭର୍ଣ୍ଣମେଣ୍ଟ ତା'ର ଯେତେବେଳେ ଆମର ଟ୍ରେଜରୀର ପଠାଏ ସାର୍ଙ୍କ ଆକାଉଣ୍ଟକୁ ପଇସା, କୌଣସି ପ୍ରକାର ଲେଖା ଦିଏନି, ଏଇଟା ସାଲାରି ଗଲା, ଏଇଟା ଏରିଅର ଗଲା। ଯେତେବେଳେ ଆମର 10,00,000 ଆସିଲା, ଆମେ ତ ଭୋକିଲା ହୋଇଅଛୁ ନା, ଏଣୁ 10,00,000 ଯେତେବେଳେ ଆସିଲା, ଆମର ପ୍ରିନ୍ସିପାଲ ଚିନ୍ତା କଲେ ବୋଧେ ଏଇଟା ଆମର ଏରିଅର ଆସିଛି, ଲେକ୍ଚରମାନଙ୍କୁ 141,000, କ୍ଲର୍କ ତ ଆମର ନାହିଁ, ପିଅନ୍, ଏମିତି ଡିଷ୍ଟ୍ରିବ୍ୟୁସନ୍ ହୋଇଗଲା। ତାପରେ ଚିଠି ଆସିଲା ଯେ ତୁମର ଏଇଟା ଇନଫ୍ରାଷ୍ଟ୍ରକ୍ଚର ବାବଦରେ ଆସିଛି। ଇମିଡ଼ିଏଟଲି ପ୍ରିନ୍ସିପାଲ ଆମକୁ ଚିଠି କଲେ, ଇଣ୍ଡିଭିଜୁଆଲି ଚିଠି କରିଛନ୍ତି ଯେ ୱିଦିନ୍ 3 ଡେଜ୍ ଆପଣ ଯେଉଁ ଆକାଉଣ୍ଟରୁ ଟଙ୍କା ଯାଇଛି ସେଇ ଆକାଉଣ୍ଟରୁ ଆକାଉଣ୍ଟ ନମ୍ବର ଦେଲେ ଆପଣ ଟଙ୍କା ପଠାଇ ଦିଅନ୍ତୁ। କିନ୍ତୁ ଆମେ ସମସ୍ତେ 8 ଜଣ ଯାକ ଇନ୍ ଟାଇମ୍ରେ ଟଙ୍କା ପରିଶୋଧ 10,00,000 କରିଦେଇଛୁ। ସେହିପରି ଅନୁଗୁଳର ଅନ୍ୟତମ କଲେଜ ବନ୍ତଳା ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ନାଁରେ ମଧ୍ୟ ଆସିଛି ସମାନ ଅଭିଯୋଗ। ଖାତା ଦେଖା ଆଳରେ କଲେଜ କର୍ତ୍ତୃପକ୍ଷ ବାଟମାରଣା କରିଛନ୍ତି 4,00,000 ଟଙ୍କା। ତେବେ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ ହୋଇଛି। ସରକାରୀ ନିର୍ଦ୍ଦେଶନାମା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ସ୍ୱତନ୍ତ୍ର ଅଡିଟ୍ ହେବ ବୋଲି କହିଛନ୍ତି ଅନୁଗୁଳ ଉପଜିଲ୍ଲାପାଳ। ମୋ ନାଁରେ ଯେଉଁ ଅଭିଯୋଗ ହେଲା, ମୁଁ ପ୍ରକୃତରେ ଦୋଷୀ କି କ'ଣ ମୁଁ ନିଜେ ତ କହିପାରିବିନି, ସରକାର ଯାହା କହିବେ। ତେଣୁ ଅଭିଯୋଗ ଆସିଛି, ଅଭିଯୋଗ ଅନୁଯାୟୀ ଅନୁସନ୍ଧାନ କରାଯିବ ବା ଇନକ୍ୱାରି କରାଯିବ। ଇନକ୍ୱାରି କଲା ପରେ ଯାହା ସରକାର ଇନକ୍ୱାରି କରିକି ରିପୋର୍ଟ ପାଇବେ ସେଇ ଅନୁଯାୟୀ ସେ ପଦକ୍ଷେପ ନେବେ। ତଳା ଓ ତଳମୂଳ ଶାସନ କଲେଜର ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା, ସେ ଅଭିଯୋଗକୁ ଆମେ ଯାଇ ଗୋଟେ ତାକୁ ଇନକ୍ୱାରି କରିଥିଲୁ, ଆମର ଆଡମିନିଷ୍ଟ୍ରେଟିଭ୍ ଇନକ୍ୱାରି କରିଥିଲୁ। ଯାହା ରିପୋର୍ଟ ବାହାରିଥିଲା ଆମେ ତାକୁ ଏଜୁକେସନ୍ ଡିପାର୍ଟମେଣ୍ଟକୁ ପଠାଇ ଦେଇଥିଲୁ, ଶିକ୍ଷା ବିଭାଗକୁ ପଠାଇ ଦେଇଥିଲୁ। ତାପରେ ଆସିଛି ବର୍ତ୍ତମାନ ପାଇଁ, କାଲି ତାଙ୍କର ଆସିଛି, ସେଇଟା ଗୋଟେ ସ୍ପେଶିଆଲ ଅଡିଟ୍ କରାଯିବ ଆଉ, ଏବଂ ସେଠି ଅନ୍ୟାନ୍ୟ ଯାହା ସବୁ ପଦକ୍ଷେପ ନେବା କଥା ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ଆମକୁ। ପ୍ରଶ୍ନ ଉଠୁଛି, କଲେଜକୁ ଆସିଥିବା ଟଙ୍କା କେଉଁଥିରେ ଖର୍ଚ୍ଚ ହେବ କିଭଳି ଜାଣିପାରିଲେ ନାହିଁ ଅଧ୍ୟକ୍ଷ? କ'ଣ ସରକାରୀ ଟଙ୍କା ଖର୍ଚ୍ଚ ହେବାର ତାଲିକା ରହୁନି କି ଅଧ୍ୟକ୍ଷଙ୍କ ପାଖରେ? ନା ଦୁର୍ନୀତିର ବୋଝ ମୁଣ୍ଡରୁ ହଟାଇବା ଲାଗି ଏରିଅର ଟଙ୍କା କଥା କହି କଥାକୁ ଏଡ଼ାଇବାକୁ ଚେଷ୍ଟା କରୁଛନ୍ତି ଅଧ୍ୟକ୍ଷ? ଅନୁଗୁଳ ଜିଲ୍ଲାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।